ହଉଛି ଯଦି ଗଡଗାଟି ଗବନ ନ ହେଲା ନାଇଁ ଏ ଦେଖନ୍ତୁ ବଉଳ ଆମ୍ବ ହେଲେ ପୁରା ଏଇଠୁ ଆମେ ତୋଳିବା ଆମ୍ବ। ନମସ୍କାର, ୱେଲକମ୍ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଆଜି ହେଉଛି 12 ତାରିଖ, 14 ତାରିଖ ତ ମକର ସଂକ୍ରାନ୍ତି, ତେଣୁ ସବୁ କାମଦାମ ସାରିବା ପାଇଁ ସମସ୍ତେ ଆଜି ପୁରା ବ୍ୟସ୍ତ ରୁହନ୍ତି। ଲୁଗାପଟା କନ୍ଥା ସବୁ ସଫା କରିବେ, ଘରଦ୍ୱାର ସଫା ସୁତୁରା କରିବେ, ତା'ପରେ ଚାଉଳ ଚୁନା ମଧ୍ୟ ପ୍ରସ୍ତୁତ ହେବ, ପିଠା ହେବ, ତେଣୁ ପୁରା ବ୍ୟସ୍ତ। ଆସନ୍ତୁ ଜାଣିବା ଆଜି କ'ଣ କ'ଣ ସବୁ ଦିନସାରା ହେଉଛି। ଆପଣମାନେ ପଛପଟେ ଦେଖିପାରୁଥିବେ, ଏଠି ହେଲା ଆମ୍ବ ବଉଳ। ଆମ୍ବ ଗଛରେ କେମିତି ବଉଳ ହେଇଛି ଦେଖନ୍ତୁ, ଏ ଦେଖନ୍ତୁ ବଉଳ। ଆମ୍ବ ହେଲେ ପୁରା ଏଇଠୁ ଆମେ ତୋଳିବା ଆମ୍ବ, ପୁରା ତଳୁ ହେଇଛି, ନଇ ଯାଇଛି ଗଛ, ପୁରା ବହୁତ ବଉଳ ହେଇଛି ଦେଖନ୍ତୁ। ମକର କାମ, ସଫା ସୁତୁରା କାମ ପୁରା ଲାଗିଛି। ଏବେ ଏଇଠି ଦେଖନ୍ତୁ ସାନଜା ପୁରା ଲାଗି ପଡ଼ିଛି କାମରେ, ପୁରା ପୋଛାପୋଛି କରୁଛି, ପୁରା ବ୍ୟସ୍ତ ସେ। ମକରର ସଜବାଜ ଦେଖନ୍ତୁ, ଏଠି ମଜା ଲୁଗାପଟା ଧୋଇକି ନେଇକି ଯାଉଛି, ଏଠି କମ୍ବଳ ବି ଶୁଖା ହେଇଛି। ଚାଉଳକୁ 6-7 ଘଣ୍ଟା ଭିଜେଇ ଦେଇଥିଲୁ, ତା'ପରେ ଏବେ ଛାଣିଦେଲୁ, ପୁରା ପାଣି ଜମା ନାହିଁ ଆଉ ତାକୁ। ଏବେ ଏଠି ମୁଁ ଗୋଟେ ଚାଦରରେ ଶୁଖେଇ ଦେଉଛି, ଶୁଖିଗଲେ ଆମେ ଗୁଣ୍ଡି କରିବୁ, ତା'ପରେ ପିଠା ବନେଇବା। ଏ ଦେଖନ୍ତୁ ଚାଉଳ ଆମର ଗୁଣ୍ଡି କୁଟିବା ପାଇଁ ପୁରା ରେଡ଼ି, ଶୁଖେଇ ଦେଇଥିଲୁ ଘରେ, ଚୁନା ହେବ, ପୁରା 6-7 ଘଣ୍ଟା ବତୁରେଇ ଦେଇଥିଲେ, ତା'ପରେ ଛାଣିକିରି ଆମେ ଘରେ ଫ୍ୟାନ୍ରେ ଶୁଖେଇ ଦେଇଥିଲୁ, ତା'ପରେ ଏବେ ଚୁନା କରିବୁ। ଏଠି ଆମେ ଘରେ କିଛି ଚୁନା କରିନେଲୁ, ତା'ପରେ ଏବେ ଢିଙ୍କିକୁ ଯାଇଛୁ, ଢିଙ୍କିରେ କୁଟି ନେବୁ। ଏଇନା ତ ଢିଙ୍କି ଗଲାନି, ଫେରିଗନି। ଏ ଦେଖନ୍ତୁ ଢିଙ୍କିରେ କେମିତି ଆମର ଗୁଣ୍ଡି କୁଟା ଚାଲିଛି, ଚାଉଳରେ ଚୁନା ପ୍ରସ୍ତୁତ ହେଉଛି। ଏହିପରି ଭାବରେ ଆଗରୁ ସବୁ ଥିଲା, ଏବେ ତ ଗ୍ରାଇଣ୍ଡର ସମସ୍ତଙ୍କ ଘରେ ପ୍ରାୟ ଅଛି, ସମସ୍ତେ ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି। ଏ ଦେଖନ୍ତୁ ଏହିପରି ଭାବରେ ଢିଙ୍କି କୁହନ୍ତି ଏହାକୁ, କେମିତି କୁଟା ଯାଉଛି ଦେଖନ୍ତୁ। ରାତିରୁ ପୁରା ଲାଇନ୍ ଲାଗିଥାଏ, ଗାଁରେ ସମସ୍ତଙ୍କ ଘରେ ତ ଢିଙ୍କି ନଥାଏ, ଅଳ୍ପ କିଛି ଥାଏ, ତେଣୁ ସମସ୍ତେ ଲାଇନ୍ ଲାଗିଥାନ୍ତି କୁଟିବା ପାଇଁ। ଏହିପରି ଭାବରେ ଦେଖନ୍ତୁ ସମସ୍ତଙ୍କ ଦ୍ୱାରା କୁଟି ବି ହେବ ନାହିଁ, ଏଠି ମୁଁ ଟିକେ ଚେଷ୍ଟା କରୁଛି, ମୁଁ କହିଲି ମୁଁ ବି ଟିକେ ଚେଷ୍ଟା କରେ। ଦେଖନ୍ତୁ କୁଟି ଦେଉଛି ମୁଁ,
ସେଠି ଜଣେ ବସି ଗୁଣ୍ଡିକୁ ଚଲାଉଛନ୍ତି ଚାଉଳ ଚୁନା। ଦେଖନ୍ତୁ ହାତ ସେ କେମିତି କରୁଛନ୍ତି, ହାତ ସାହାଯ୍ୟରେ ଦେଖନ୍ତୁ। ଏସବୁ ଆମେ କେବଳ ଗାଁରେ ହିଁ ଦେଖିବା ପାଇଁ ପାଇବା, ଏବେ ତ ଗାଁରେ ବି ବହୁତ କମିଗଲାଣି। ଭଲ କୁଟି ହୁଏ, କିନ୍ତୁ କ'ଣ ହୁଏ କି ଗୋଡ଼ ଟିକେ ବଥା ହେଇଯାଏ, ଅଭ୍ୟାସ ନାହିଁ ନା, ଗୋଡ଼ ବଥା ଟିକେ ହେଇଯାଏ। ଗୁଣ୍ଡି ଆମର ଏଠି ଚାଉଳ ଚୁନା। ଏଇ ଦେଖନ୍ତୁ ଆମ ଗାଁ ଦାଣ୍ଡ, ଦୁଇ ସାଇଡ଼ରେ ଘର, ମଝିରେ ରାସ୍ତା। ଏଠି ବସି କଥା ହେଉଛନ୍ତି ମୋ ଖୁଡ଼ି ଶାଶୁମାନେ। ଏବେ ଦିନ ସାରାର ପୁରା କାମ ଆମର ସବୁ ସରିଗଲାଣି। ମୁଁ ଘରକୁ ଆସିଲା ବେଳକୁ ମୋ ଯାଆ ଏଠି ବାହାର ଟିକେ ଲିପୁଛି, ଖଳା ଲିପା ଚାଲିଛି ଆମର ଏବେ ସବୁଠୁ ଶେଷରେ ଖଳା ଲିପା, ସବୁ କାମ ସରିଲା। ଏ ଖଳା ଲିପା ହେଲେ କାମ, ଆଜିକାର କାମ ଶେଷ। ଗୋବର ଲିପା ମୁଁ ଟିକେ ଲିପେଇ ଦେ, ଏଇ ଯେ ପାରୁଛ, ଶିଖି ଯାଇଛ, ଦେଇଥିଲ ନା ନାଇଁ? ଏଇ କାମଟା ଖାଲି ଥିଲା, କରି କରି ଭଲସେ ହେବ। ଚପଲ ଖୋଲିକି ଲିପ ଖଳାରେ, ମେହେନ୍ଦି ପିନ୍ଧ ଗୋଡ଼ରେ ଚପଲ ଖୋଲ। ମକର ସଂକ୍ରାନ୍ତି ପାଇଁ ସଜବାଜ ଶେଷ ହେଇଗଲା, ଦିନ ସାରା ଆଜି କାମ, ଧୁଆ ମାଜା ଆଉ ଲିପା ପୋଛା ସବୁ କାମ ସରିଗଲା। ମୁଁ ପୁଣି ପଳାଇ ଆସିଲି ଆମ୍ବ ଗଛ ପାଖକୁ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। କାଲି ବାଉଣ୍ଡିର ବ୍ଲଗ୍ ନେଇ ମୁଁ ପୁଣି ଆସିବି। ଆଜିର ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।